ଦେଖନ୍ତୁ ଆମର ସିପ୍ ପଳେଇ ଯାଇଥିଲେ ହେଲିକପ୍ଟର ଦେଖିବା ପାଇଁ, ଜୀବନରେ କେବେ ହେଲିକପ୍ଟର ଦେଖିନାହାନ୍ତି, ଆଉ ସେଥିପାଇଁ ଆମେ ତା କାମ କହିଲେ ଆମ ହେଲ୍ପର ମୁଁ ଯିବି ହେଲିକପ୍ଟର ଦେଖିବା ପାଇଁ ଯାଇଥିଲେ ଦେଖିଲୁ ନାଲିରେ ଉଠେଇଲୁ ହେଲିକପ୍ଟର ଦେଖିତେ ପାଇଲୁନି ଫ୍ଲାଇଟ୍ ଦେଖିପାରିଲୁନି ଫ୍ଲାଇଟ୍ର ଇଂଲିଶ ଓଡ଼ିଆ ଜାଣିନଥିବ ଫ୍ଲାଇଟ୍ ମାନେ କ'ଣ ଓଡ଼ିଆରେ କହନି ସର୍ଚ୍ଚ କରି କହିବ ସତ ତମ ଶେଷ ଯେତେବେଳେ ଫ୍ଲାଇଟ୍ ରାସ୍ତା ଦେଖିଛନ୍ତି ରାସ୍ତା କେମିତି ତିଆରି ହୁଏ ଦେଖୁଛୁ ନେଇଯିବୁ ନା ରାଉରକେଲା ବୁଲିଆଣି ବୁଲିଆଣି ଉଠି ଚାଲ ଆଜି ଜାଗମରା ବୁଲିକି ଆମେ ଟିକେ ଉତ୍ତମ ପାଖକୁ ପଳେଇବା। ଇଏ ହଉଛି ଶିପୁଙ୍କର ଅଫିସ, ଯାହାକି ଏତେ ସାରା ଫିଲ୍ମ ସେ ପ୍ରମୋସନ କରନ୍ତି, ମାନେ ପ୍ରମୋସନ ମାନେ ଅଟୋରେ ମାରନ୍ତି ପୋଷ୍ଟର, ଅଟୋ ଚଲେଇକି ବୁଲନ୍ତି, ସିଲେଇ ଫିଲେଇ କାମ ବି କରନ୍ତି। କୋଉ ସ୍ତ୍ରୀ ଟୁ ଏଇଟା ଦେଇଦେ ଭଲ ହେଇଛି। ହାଏ ସାଙ୍ଗମାନେ, ପବ୍ଜି ଫ୍ରି ଫାୟାର ତ ସମସ୍ତେ ଖେଳନ୍ତି, ସେଟା କିନ୍ତୁ ସମୟର ବର୍ବାଦି। ହେଲେ ମୁଁ ଆପଣଙ୍କୁ ଯେଉଁ ଗେମ୍ଟା କହିବି, ଯେଉଁଥିରେ କି ମୁଁ ଡେଲି 2000 ଟଙ୍କା ୱିନ୍ କରେ ଆଉ ଆର୍ନ କରେ, ଏହାର ପ୍ରୁଫ୍ ବି ମୁଁ ଆପଣଙ୍କୁ ଦେଖାଇଦେବି, ଯେଉଁଥିରେ ମୁଁ 10, 20, 30ରେ ହିଁ ଖେଳେ। ଇଏ ହେଉଛି ମୋ ପ୍ରୁଫ୍, ମୋ ଫୋନ୍ରେ ସ୍କ୍ରିନ୍ସଟ୍, ଯେଉଁଥିରେ କି ମୁଁ 1300, 1400, 1500, 2500 ଏମିତି ଆର୍ନ କରେ। 3 ମାସ ହେଲା ମୁଁ ଆର୍ନ କରୁଛି। ଏଠି ମୁଁ ସବୁବେଳେ 500 ଟଙ୍କା ରିଚାର୍ଜ କରେ, କାହିଁକିନା ଆପଣ ବି ଯଦି ରିଚାର୍ଜ କରୁଛନ୍ତି 1000 ଟଙ୍କା ଉପରକୁ ରିଚାର୍ଜ କରନ୍ତୁ, ଯେଉଁଥିରେ ଜିତିବାର ଚାନ୍ସେସ୍ ଅଧିକା ହୋଇଯିବ। ଏଇଠି ମୁଁ ଆପଣଙ୍କୁ 3 ଗୁଣା ଅଧିକ ୱିନ୍ କରିବାର ଫର୍ମୁଲା ବତାଉଛି। ଏଇଠି ଦେଖନ୍ତୁ, ଡ୍ରାଗନ୍ ଭର୍ସେସ୍ ଟାଇଗର୍, ଏଇ ଗେମ୍ଟି ଆମେ ଖେଳ ଆରମ୍ଭ କରୁଛନ୍ତି। ଏଇଠି ମୁଁ ଗେମ୍ଟି ହାରିଯାଇଛି ଫାର୍ଷ୍ଟ ରାଉଣ୍ଡଟା, ତ ଏଇଠି ମୁଁ ଟାଇଗର୍ ଉପରେ 90 ଟଙ୍କା ଲଗାଉଛି, ଦେଖିବା କ'ଣ ହେଉଛି। ଏବଂ ଏଇଠି ମୁଁ ଜିତିଗଲି 600 ଟଙ୍କା, 10 ମିନିଟ୍ରେ 600 ଟଙ୍କା ମୋର ପୂର୍ବ ହାରିଥିବା ଲସ୍ ପଇସାକୁ ମୁଁ ରିକଭରି କରିଦେଲି। ତ ଏଇଠି ଆପଣ ଦେଖିପାରିଲେ ମୁଁ 10 ମିନିଟ୍ରେ କେମିତି 600 ଟଙ୍କା ଆର୍ନ କରିପାରିଲି। ତ ଆପଣ ବି ମୋ ଭଳି ଇନକମ୍ କରିପାରିବେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଡାଉନଲୋଡ଼୍ କରନ୍ତୁ। ତ ଆମେ ଫାଇନାଲି ବର୍ତ୍ତମାନ ଆସିକି ବୁଲୁ ଭୁବନେଶ୍ୱରରେ, ଆଉ ଆମର ସିପୁ କହିଲା ହେୟାରଷ୍ଟାଇଲ୍ କରିବ ସିଏ, ଆଉ ଆମେ ଆସି ପହଞ୍ଚି ଯାଇଛୁ। କ୍ୟାମେରାଟା ଟିକେ ପୋଛି ଟିକେ ଭଲ ଦେଖାହଉନି, ଫାଇନାଲି କ୍ୟାମେରାଟି ପୋଛି ହେଇଛି, ଆଉ ମୁଁ ପୁରା ଦେଖାହଉଥିଲି ଟିକେ, ଏବେ ଟିକେ ଅଧିକା କଳା ଦେଖାହେଲି, ତ ସେଥିଲାଗି କିଏ ଗୋଟେ ଭୂମ କରିଦେବି ପଳେଇଲା ତ। ହଉ ସେ ଯାଉ ତା ବାଟରେ, ଆମେ ବର୍ତ୍ତମାନ ଯାଉଛୁ ଅର୍ବାନ ହେୟାର ଷ୍ଟୁଡିଓ, ଯାହାକି ଗାନ୍ଧୀ ଇଞ୍ଜିନିୟରିଂ କଲେଜ ଆଉ ଗୀତା ଇଞ୍ଜିନିୟରିଂ କଲେଜ ପାଖାପାଖି, ତାପରେ ଆପଣ ଯଦି ଆସୁଛନ୍ତି ଆପଣ ସେପଟରୁ ଏନ୍ଏଚ୍ ସାଇଡ୍ରୁ, ତାପରେ ଗାନ୍ଧୀ କଲେଜ, ତାପରେ ପଡ଼ିବ ଗୀତା କଲେଜ, ତାପରେ ପଡ଼ିବ ଆମର ସେଇ ଲେଫ୍ଟ ସାଇଡ୍ରେ ପଡ଼ିବ ଅର୍ବାନ ହେଡ୍ ଷ୍ଟୁଡିଓ। ତ ଚାଲନ୍ତୁ ଯିବା ଅର୍ବାନ ହେଡ୍ ଷ୍ଟୁଡିଓ, ଆଉ ହେୟାର କରିବା ଡିଜାଇନ୍। ଅନିଲ ପ୍ରମୋ କୋଡ୍ ମାରିବ ଯଦି କେତେ ପରସେଣ୍ଟ ହବ? ଯଦି ଆପଣ ଅନିଲ ପ୍ରମୋ କୋଡ୍ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କୁ ମିଳିବ 10% ଡିସ୍କାଉଣ୍ଟ। ଯଦି ଆପଣ ମାନେ ସଜ ପ୍ରମୋ କୋଡ୍ ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କୁ ମିଳିବ 10% ଡିସ୍କାଉଣ୍ଟ। ଆଉ ଯଦି ଆପଣ ମାନେ ସିପାହୀଙ୍କ ପ୍ରମୋ କୋଡ୍ ୟୁଜ୍ କରୁଛନ୍ତି ତାହେଲେ ଆହୁରି ଆପଣ 10% ଅଧିକା ଦେଇଯିବେ। ଚାଲନ୍ତୁ ଆମେ ପହଞ୍ଚାରେ କଥା ହେବା। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ, ହ୍ୟାଲୋ, ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ, ଆଉ ଅଳ୍ପ ବାଟ କିଛି କିଛି ଦୂର ୱେଟ୍ କରିବା ପାଇଁ ପଡ଼ିବ, ଯେହେତୁ ଆମେ ପ୍ରମୋସନ୍ କରିତା ହେଇଛୁ, ଆଉ ଦେଖିଲା ବେଳକୁ ଦୋକାନ ବନ୍ଦ, ଯେହେତୁ ଆମେ ପଇସା ପତ୍ର ଦେଇଛନ୍ତି ପ୍ରମୋସନ୍ ପାଇଁ, ଆମକୁ ରହିବା ଅପେକ୍ଷା କରିବାକୁ ପଡ଼ିବ, ମାଲିକ ଆସିବେ କ'ଣ କରିବା, ଆସିବ ନେଇଛି ଦୋକାନ ପରେ ଆସିଲା, ଦୋକାନ ଖୋଲା ହେଲା, ମାଲିକ ଆସିବ ମୁହଁଟା ଖୋଲ, ଅନର ମୁହଁଟା ଟିକେ ଦେଖିଲ, ମାନେ ଉତ୍ତମ ବର୍ଷା ହେଇଥିଲା ତ କାଲି,
ସିପୁ ଉତ୍ତମ ତା ମାସ୍କ ନ ଖୋଲିବାର ରହସ୍ୟ କଣ ସିପୁର ଯାଦୁ ହେଇଛି ଆମେ କଣ କାଟିଛୁ ଖୋଲିଲେ ବାହାରିବ ତ ବର୍ତ୍ତମାନ ଆମର ଆସିକି ଆମ ଗଣରେ ଉପସ୍ଥିତ ହୋଇଛନ୍ତି ଅରମାନ ସେଲୁନର ଅରମାନ ହେୟାର ଷ୍ଟୁଡିଓର ମାଲିକ ତ ବର୍ତ୍ତମାନ ଆମେ ତାଙ୍କ ଦୋକାନ ଆସିଲୁ ବୋଲି ସେ ଆମକୁ ଖୁସି ହେଇକି ବର୍ତ୍ତମାନ ଡ୍ରେସ୍ ଦୁଇଟା ଗିଫ୍ଟ କରିବେ ଆମେ ବର୍ତ୍ତମାନ ଯାଉ ସପିଂ ମଲ୍ ତ ଚାଲନ୍ତୁ ଯିବ ସପିଂ ମଲ୍ ସପିଂ ମଲ୍ ଆଉ ଦେଖନ୍ତୁ ତାଙ୍କର ବୁଦା ଭଳିଆ ଛୁଟି ହେଇଛି ରହସ୍ୟ କଣ ଆପଣଙ୍କର ଆପଣ ଏତେ ସୁନ୍ଦର ସୁନ୍ଦର ସମସ୍ତଙ୍କର ଚୁଟି ଡିଜାଇନ୍ କରୁଛନ୍ତି କିନ୍ତୁ ଆପଣଙ୍କ ଚୁଟି ଶିମିଳିପାଳ ଜଙ୍ଗଲ ଭଳିଆ ହେଇଛି ନାଇଁ ରାଇମନ ଫଲୋ କରନ୍ତୁ ତାଙ୍କ ଷ୍ଟାଇଲ୍ ଚୁଟି ରାଇମନ ଗୋଟେ ଡାଇଲଗ୍ ମାରିଲ ସରି ଚୋର ଚୋର ଡିଫରେଣ୍ଟ ବୁଝିପାରିଲେ ନା ଆପଣ ବାଲେଶ୍ୱର ଆମେ ଭୁବନେଶ୍ୱର ଡିଫରେଣ୍ଟ କଣ ଜାଣିପାରିଲେ ସବୁବେଳେ ଗାଡିରେ ଧରି ବୁଲୁଛି ଜିନିଷ ଯେତେବେଳେ ମନ ହବ ସାଇଜ କରି କଣ ନେଇ ପାରୁନ ବା ହଉ ଗୟା ହଉ ଗୟା।